জয় জগন্নাথ। যাও আজি ওড়িশার যে অবরোধ ভাই ভଉଣୀ ଦର୍ଶକ ମାନଙ୍କର ଯୋଉ ମୋ ପ୍ରତି ଭଲ ପାଇବା ସ୍ନେହ ଶ୍ରଦ୍ଧା ରହିଛି ଏମିତି ରହିଥାଉ। ନୂଆ ଅନୁଷ୍ଠାନ ତେଣୁ କିଛି ଜାଗାରେ ଟିକେ ତ୍ରୁଟି ରହିବ। ଯଦି କିଛି ତ୍ରୁଟି ରହିଥିଲେ କ୍ଷମା କରିବେ। କାହିଁକିନା ଘର ହେଉ କି ମନ୍ଦିର ହେଉ କି ଛୁଆ ହେଉ ନୂଆରେ ଗଢି ତୋଳିଲେ ଫିନିସିଂ କରିବା ପାଇଁ ନିହାତି ଭାବରେ ଟିକେ ଟାଇମ୍ ଲାଗିବ। ସବୁଠୁ ମୂଳ ହେଉଛି ଆଜ୍ଞା ପଇସା। ପଇସା ନଥିଲେ ଯାତ୍ରା ପାର୍ଟି ବେଶୀ ନା ଲାଗିବ। ଭଲ ଯାତ୍ରା ପାର୍ଟିର ଯୋଉ ପୁଞ୍ଜିପତି ମାଲିକମାନେ ଅଛନ୍ତି ତାଙ୍କ ପାଖରେ କଳା ଧନ ନଥିଲେ ମଧ୍ୟ ପୁଞ୍ଜିପତି, କିନ୍ତୁ ମୋ ପାଖରେ କିଛି କଳା ଧନ ନାହିଁ। ସେଥିପାଇଁ ବୋଲି କିଛି କାର୍ଯ୍ୟକ୍ରମ ଏତେ ଜଲ୍ଦି ଭାବରେ ହେଇପାରୁନାହିଁ ଯେହେତୁ ପାଇଲୁନି। ତେଣୁ ମ୍ୟାକ୍ସିମମ୍ ଏବେ ଏଇଟା ତ ଗୋଟେ 5ଟା କି 6ଟା କ୍ଲାବ ହେଇଛି। ଏଇ ମାସକୁ ବି ପୁରୀ ନାହିଁ ଯାତ୍ରା ପାର୍ଟି ବାହାରିବା 15 ତାରିଖରେ ବାହାରିଥିଲା, 15 ତାରିଖ ବର୍ତ୍ତମାନ ହେଇନି। ତେଣୁ ମ୍ୟାକ୍ସିମମ୍ ମାସେ 2 ମାସ ଟିକେ ଟାଇମ୍ ଲାଗିବ ସବୁ ଲାଇଟ୍ ସାଉଣ୍ଡ ସବୁ ଟିକେ ସେଟଅପ୍ ଟିକେ କରିବା ପାଇଁ। ତେଣୁ ଆଗେ ଲାଇଟ୍ ଲାଇଟ୍ ସାଉଣ୍ଡ ସବୁ ଆହୁରି ନୂଆ ଭଳିଆ ଆସିକି ଲାଗିବ। ଆମେ ଏବେ ଟିକେ ସମୟ ଲାଗିବ ସବୁ ଜିନିଷ ଆଣିବା ପାଇଁ। ତଥାପି ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିକି ବହୁତ ଗୁଡ଼ିଏ ଜିନିଷ ମାନେ କରିସାରିଲାଣି। ତେଣୁ ଆପଣମାନଙ୍କର ଆଶୀର୍ବାଦ ରହିଥାଉ। ମୋ ପ୍ରତି ରହିଲେ ମୁଁ ଆହୁରି ଆଗଉଛି। ଯୋଉ ଯାତ୍ରା ନାଟ୍ୟ ମଣ୍ଡପ ହେଇଛି ଜଗନ୍ନାଥଙ୍କର ନାଟ୍ୟ ମଣ୍ଡପ ନାଁରେ ପ୍ରଭୁଙ୍କର ଆଶୀର୍ବାଦ ଥାଉ। 4.5 କୋଟି ଓଡ଼ିଆ ସମସ୍ତେ ଏଇ ଏକତ୍ରିତା ହୃଦୟ ଭିତରେ ରଖି ଭଲ ପାଇବା ଦେଇ ଅନୁଷ୍ଠାନକୁ ଆଗେଇ ନେବେ। ହଁ ଜୟ ଶ୍ରୀରାମ। ତେଣୁ ଏଠି କହିବାକୁ ଗଲେ ବଡ଼ ବଡ଼ ଯାତ୍ରା ପାର୍ଟି ସଂସ୍ଥାରେ ବହୁତ ଗୁଡ଼ାଏ ମ୍ୟାନେଜର ଥାନ୍ତି। ବହୁତ କିଛି ବଡ଼ ବଡ଼ ଘଟଣା ଘଟିଲା ଭଳିଆ ବି ସମସ୍ୟା ରହିଥାଏ। କିନ୍ତୁ ଏଇ ଜାଗାରେ ସେମିତି କିଛି ନାହିଁ। ଯେହେତୁ ମୁଁ ନିଜେ ମାନେ ମାଲିକ ବୋଲି ମୁଁ କେବେ ନିଜକୁ ଭାବିନି। ଯେହେତୁ ଅନୁଷ୍ଠାନରେ ମୋତେ ଭଗବାନ କହିଛନ୍ତି ଗୋଟେ ଅନୁଷ୍ଠାନ କରିକି କିଛି ପରିବାର ପୋଷିବା ପାଇଁ ମୋର ଗୋଟେ ମହତ ଉଦ୍ଦେଶ୍ୟ ମୁଁ ଅନୁଷ୍ଠାନରେ କରିଛି। ତେଣୁ ମୁଁ ହିଁ ଏକା ଅନୁଷ୍ଠାନର ହେଡ୍, ମୁଁ ହିଁ ଏକା ମ୍ୟାନେଜମେଣ୍ଟରେ ଦାୟିତ୍ୱ ରହୁଛି। ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛି। ତା ଭିତରେ ବି ମୋର ଟିକେ ଘୋଷା ଦୁର୍ବଳ ରହେ ନାଟକ ଉପରେ। ତେଣୁ ସେ ଘୋଷା ଘୋଷି କରି ଡାଇଲଗ ଫାଇଲଗ କହିବା ପାଇଁ ଗୋଟେ ସେ ଛୁଇଁବ କି ସିଏ ତ ବାହା ମାଇକ ଧରି ଶୋଇଛି। ମୁଁ ତା ପଛରେ କାଇଁ କହିବି? ତାହାର କହୁଛି ନା ଆମର ବିକ୍ରମ ଚିନ୍ତା ତା ଭଳିଆ କେତେ ବିକ୍ରମ ଆସିକି ଯିବେ। ରାଣୀପଡ଼ା ଛପନ ଶୋଇବେ। ଯିଏ ରାଣୀପଡ଼ା ବୁଲାକୁ ଚିନ୍ତା କରି ସେ ଶୋଇବ। ଜୟ ଶ୍ରୀରାମ। ମୁଁ ପୁରା ଠାକୁର ଭକ୍ତ ଜନ୍ମ କରୁଛି। ये मोटा उठाएगा मोटा सीधा मोटा बोला पैसा हुए हैं पैसा नहीं की बस वो पैसा नहीं सीसा अब एक तो मैं मन मथे में तो से रुपया विक्रम का कायदा होता माउस उठाई से भगवान उल्टा उधर दाम जाते ना कोई दाम मो निकलो आ नहीं रे
এই ভালো পাইবার রক্ষাও এই দেখো আমার ছেলেমেয়ে জীবন করবো বেগম থেকে ধোকা খাইতে মানে যা পরিস্থিতি ও পরিস্থিতি সে ঠিক টাইমে ওটা কইছে এটা ওরে বলছে সে বাবা ঘরে শুয়ে